ଅଭିଯୋଗଟିକୁ ପଡ଼ିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ତାଳପଦା ଗ୍ରାମର ଧୀରେନ୍ଦ୍ର ଦାସଙ୍କ ଭୁଟଭୁଟିକୁ କେହି ଅଜଣା ଦୁର୍ବୃତ୍ତ ପଡ଼ିଦେଇଥିବାର ଖନ୍ତାପଡ଼ା ଥାନାରେ ଅଭିଯୋଗ ହୋଇଛି। ଲକ୍ଡାଉନ୍ ପାଇଁ ସମୁଦ୍ରରୁ ମାଛ ଧରା ବନ୍ଦ ହୋଇଥିବା ବେଳେ ଭୁଟଭୁଟି ସମୁଦ୍ର ମୁହାଣରେ ପଡ଼ି ରହୁଥିଲା। ଏହାର ସୁଯୋଗରେ କେହି ଦୁର୍ବୃତ୍ତ ଭୁଟଭୁଟିକୁ ସମ୍ପୂର୍ଣ୍ଣ ପଡ଼ିଦେଇଥିବା ଅଭିଯୋଗ କରିଛନ୍ତି। ଲକ୍ଡାଉନରେ ମାଛ ଧରାଳିଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ସରକାର ଗତକାଲି ଦେଇଥିବା ନିର୍ଦ୍ଦେଶରେ ସମୁଦ୍ରକୁ ମାଛ ମାରିବାକୁ ଯାଇପାରିବେ ବୋଲି ଜାଣିବା ପରେ ମାଛ ଧରାଳି ଧୀରେନ୍ଦ୍ର ମନରେ ଟିକେ ଆଶ୍ୱସ୍ତି ଭରିଥିବା ବେଳେ ଦୁର୍ବୃତ୍ତମାନଙ୍କ ଏଭଳି ଏକ କାମ ତାଙ୍କ ରୋଜଗାରର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବାହାନଗରରୁ ପ୍ରମୋଦ କୁମାର ସିଂହଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।